କଥାରେ ଅଛି, ବୈବାହିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ନଥିଲେ ଖୁସି ମିଳେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଉପରେ ଆଧାର କରି ଆଜିର ଏହି କାହାଣୀଟି। ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ ଜାଣିବା ଏହି କାହାଣୀରୁ। ଜଣେ କୃଷକ ତାଙ୍କ ପତ୍ନୀଙ୍କୁ କହିଲା, ତୁମେ ବହୁତ ଅଳସୁଆ, ତୁମର କାମ ସବୁବେଳେ ଧୀରେ ଧୀରେ ହୋଇଥାଏ, ତୁମେ ତୁମର ସମୟ ନଷ୍ଟ କରୁଛ। ସ୍ୱାମୀଙ୍କ କଥାରେ ପତ୍ନୀ ରାଗିଗଲେ। ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ ଭୁଲ କହୁଛ। ଗୋଟିଏ କାମ କରନ୍ତୁ, ଆସନ୍ତାକାଲି ତୁମେ ଘରେ ରୁହ, ମୁଁ କ୍ଷେତକୁ ଯିବି, ମୁଁ ସେଠାରେ ତୁମର କାମ କରିବି। ତୁମେ ମୋର କାମ ଘରେ କରିବ କି? କୃଷକ ଖୁସିରେ କହିଲା, ବହୁତ ଭଲ, ମୁଁ ତୁମ କାମ ଘରେ କରିବି, ତୁମେ ଯାଇ କ୍ଷେତରେ ମୋ କାମ କରିବ। ପତ୍ନୀ କହିଲା, ଗାଈର କ୍ଷୀର ବାହାର କରିବ, ଘୁଷୁରୀମାନଙ୍କୁ ଖାଇବାକୁ ଦେବ, ବାସନକୁସନ ଧୋଇ ଆଣିବ, କୁକୁଡ଼ାର ଯତ୍ନ ନେବ, ଯାବତୀୟ ଘରର କାମ ସବୁ ତୁମେ କରିବ। ସ୍ୱାମୀ କହିଲା, ହଁ, ଘରର ସବୁ କାମ ମୁଁ କରିବି, ତୁମେ କ୍ଷେତକୁ ଯାଇ କାମ କରିବ। ସ୍ତ୍ରୀ ଚାଷ ଜମିକୁ ଯାଇଥିଲେ ଏବଂ ସ୍ୱାମୀ ଘରେ ରହିଲେ। ପ୍ରଥମେ ସେ ଏକ ପାତ୍ର ନେଇ ଗାଈର କ୍ଷୀର ଦୁହିବା ପାଇଁ ଗଲେ। ସେ ଗାଈକୁ କିଛି ସମୟ ଦୁହିବା ପରେ ଗାଈଟି ଏକ ଭଲ କିକ୍ ଦେଲେ ଯେ କୃଷକ ସବୁତକ କ୍ଷୀର ତଳେ ପଡ଼ି ନଷ୍ଟ ହୋଇଗଲା। ତାପରେ ସେ ଘୁଷୁରୀ ଗୁହାଳକୁ ଗଲେ। ଘୁଷୁରୀ ଗୋଟିଏ ମୁଣ୍ଡିଆ ମାରିଲେ, କୃଷକ ମୁଣ୍ଡ କାନ୍ଥର ମାଡ଼ ହୋଇଗଲା। ତାପରେ କୃଷକ କୁକୁଡ଼ାମାନଙ୍କୁ ଖାଦ୍ୟ ଦେବା ପାଇଁ ଯାଇଥିଲେ। କୁକୁଡ଼ାମାନେ ସବୁ ଦୌଡ଼ିବାକୁ ଲାଗିଲା। କୃଷକ ଦୌଡ଼ି ଦୌଡ଼ି ଶେଷରେ ହାଲିଆ ହୋଇ ବସି ପଡ଼ିଥିଲେ। ସନ୍ଧ୍ୟାରେ ପତ୍ନୀ ଚାଷ ଜମିରୁ ଫେରି ଆସିଥିଲେ। ସ୍ୱାମୀଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଗଲା ଏବଂ ସେ ସ୍ତ୍ରୀକୁ ଭୁଲ ମାଗିଲେ। ଏହାପରେ ପତ୍ନୀଙ୍କୁ କୌଣସି ଦୋଷ ଦେଲେ ନାହିଁ। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଲା। ସେମାନେ ସାରା ଜୀବନ ଖୁସିରେ ଏକାଠି ରହିଲେ। ତ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ ଏବଂ ଏଇଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।